ନାଇଁ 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 କ'ଣ ଏମିତି ପ୍ରଳୟ ଔଷଧ ହେଇଯାଇଥିଲା ଯେଉଁଥିପାଇଁ ମା ନାତି ରାଗିକି ଆସିକି ଖାଇଥିଲେ ବାହାରେ। ହ୍ୟାଲୋ ସାଙ୍ଗମାନେ, ଜୟ ମା ଶାରଳା। ଆଜି ସକାଳୁ ଗୁନୁ ବାହାରିଥିଲା ସ୍କୁଲ। ମୁଁ ତା ହାତରେ ଧରେଇ ଦେଇଥିଲି ତାର କୋଥଳି, ୱାଟର ବୋଟଲ ଆଉ ରୁମାଲ। ଗୁନୁ ଯାଉଥିଲା, ମୁଁ ତାକୁ ବାଇ କରି କରି ଭାବୁଥିଲି ଆମ ଲାଇଫଟା କ'ଣ ଏମିତି କୋଥଳିମୟ। ଆମ ବାପା ମା ଧରଉଥିଲେ ଆମ ମୁଣ୍ଡରେ ସେ କୋଥଳି, ଆମେ ଧରଉଛୁ ଏବେ ଆମ ପିଲାଙ୍କ ମୁଣ୍ଡରେ କୋଥଳି। ଏବେ ବି ଆମ ମୁଣ୍ଡରେ ବସିଛି କାମର କୋଥଳି। ଏମିତି ଭାବୁ ଭାବୁ ଆସି ପହଞ୍ଚି ଯାଇଥିଲି କିଚେନରେ। ଆଜି କ'ଣ ମାତାଶ୍ରୀ ବନାଉଥିଲେ ବ୍ରେକଫାଷ୍ଟ। ଦେଖି ଖୁସି ହେଇଯାଆନ୍ତୁନି ବେଶୀ ମ। ଲଞ୍ଚ ତ ମୋ ଦାୟିତ୍ୱରେ ଥିଲା ନା। Oh my ଲଞ୍ଚରେ god. ଆଜି ଆମର ଥିଲା ପଖାଳ ଭାତ, ଭଜା, ଶାଗ ଭଜା, ଆଳୁ ଚକଟା। ଶୁକ୍ରବାରଟାରେ କ'ଣ ଏଇଆକୁ ସାଧା ଖାଇବି ନା କ'ଣ? ହଠାତ୍ରେ ମନେ ପଡ଼ିଯାଇଥିଲା ଶୁକଦେବଙ୍କ କଥା। ପହଞ୍ଚି ଯାଇଥିଲି ଆସି ଶୁକଦେବଙ୍କ ପାଖରେ। ତେଲ ଫୁଟଣ ଦେଇ ଶୁକଦେବକୁ ଭଲସେ ଟିକେ ଭଜାଭଜି କରି ବେସର, ହଳଦୀ, ଲୁଣ ଟିକେ ଢାଳିଲା ବେଳକୁ ଏପଟ ମା ନାତି ତ ଆସି ବସିଗଲେଣି କଂସା ଧରି। ଆଉ କ'ଣ କରିବି, ସେ ଯେମିତି ଯାହା ହଉ ଆପଣମାନଙ୍କୁ ଆଉ ଦେଖାଇ ପାରିଲିନି। ବସି ପଡ଼ିଥିଲି ଆସି ସେମାନଙ୍କୁ କମ୍ପ୍ଲେନ୍ ଦେବାକୁ, ନହେଲେ ମନ ଖରାପ କରିନଥାନ୍ତେ। ସାଙ୍ଗମାନେ ଆମର ବା ନନଭେଜଟା ବାହାରେ ଖାଉ, ଆଉ ଖାଇବୁନି ଆଉ କ'ଣ